ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀ ଓ କର୍ମୀମାନଙ୍କ ମଧ୍ୟରେ ସେତେ ଉଷ୍ଣତା ବଢ଼ିବାରେ ଲାଗିଛି। ଆଜି କୋକସରା ବିଜେପି ପକ୍ଷରୁ ନିର୍ବାଚନୀ ସମୀକ୍ଷା ସାଙ୍ଗକୁ ଏକ ମିଶ୍ରଣ ପର୍ବ କୁସୁମଖୁଣ୍ଟି ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଂଗ୍ରେସ ଓ ବିଜେଡ଼ିରୁ ଅନେକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି କୋକସରା ଜୋନ୍ର ପୂର୍ବତନ କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଥିବା ସୁଭଦ୍ରା ଭାଟି। ଆଜି ନିଜ ସମର୍ଥକଙ୍କ ସହ ସଜ ବିଜେପିରେ ଯୋଗଦାନ କରିଛନ୍ତି। ତାଙ୍କ ସହ ଭକ୍ତରାମ ଶବର, କୁମରମଣି ଶବର, ରତନ ଶବର, ଦୈତାରୀ ଭାଟି, ବେଣୁଧର ଶବର, ପୁରୁଷୋତ୍ତମ ପାଣିଗ୍ରାହୀ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ଆଜିର ବୈଠକ ଜିଲ୍ଲା ସମ୍ପାଦକ ଗୋଦାବରୀଶ ପାତ୍ର ସଂଯୋଜନା କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ପ୍ରଭାରୀ ଅଶୋକ ମିଶ୍ର, କଳାହାଣ୍ଡି ବିଜେପି ଉପସଭାପତି କାଳୀପ୍ରସାଦ ରାୟଗୁରୁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡଙ୍କ ସମେତ ତିନି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ଜନାର୍ଦ୍ଦନ ପଣ୍ଡା, ସନ୍ତୋଷ ମାଝୀ ଓ ପ୍ରତିମା ପୂଜାରୀ ଉପସ୍ଥିତ ରହିଥିଲେ। ଆଜି ଆମର୍ କୋକସରା ବ୍ଲକର ଆମପାଣି, ମୋଟେର ଆଉ କୋକସରା ଜୋନ୍ର ତିନିଟା କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଗୋଟେ ଉପସ୍ଥିତ ହେଇଛେ। ଏ ଉପସ୍ଥିତିରେ ଆମମାନେ ସମସ୍ତେ ଆଜି କର୍ମକର୍ତ୍ତାମାନଙ୍କର ଗୋଟେ ନିର୍ବାଚନ ସମ୍ବନ୍ଧୀୟ ସମୀକ୍ଷା କରିବା ପାଇଁ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ତାର ନୀତି ଆଦର୍ଶ ଅନ୍ୟମାନ ଦଳମାନଙ୍କଠୁ ଅଲଗା। ଆମେ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିବାକୁ ଯାଉଛୁ, ଲୋକଙ୍କର ଆଶୀର୍ବାଦ ନେବା ପାଇଁ ଯାଉଛୁ। ଲୋକଙ୍କ ପାଖରେ ପହଞ୍ଚି କରି ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିତ ହେଇକରି ରହୁଛୁ। ଲୋକ କିଭଳି ଭାବରେ ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ସୁବିଧା ପାଇବେ, ପାନୀୟ ଜଳ ପାଇବେ, ଇଲେକ୍ଟ୍ରିଫିକେସନ୍ ହେବା, ଆପଣଙ୍କ ରାସ୍ତାଘାଟ ହେବା, ପ୍ରଧାନମନ୍ତ୍ରୀ ଆବାସ ଘର ହେବା, ଏସବୁକୁ ତଦାରଖ କରିବା ପାଇଁ ଆମକୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଜୋନ୍ରେ ଆମର ପ୍ରତିନିଧି ଜିଲ୍ଲା ପରିଷଦ ଜୋନ୍ ନିର୍ବାଚିତ ହେଲା ପରେ ସେ ସବୁର କାର୍ଯ୍ୟ ଠିକ୍ ଭାବରେ ହେଇପାରବା ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ଆଜ୍ଞା, ମୁଁ ତ ଗଲାଥର କଂଗ୍ରେସ ପାର୍ଟିର ଜିଲ୍ଲା ପରିଷଦ ହିସାବରେ ମୋତେ ଟିକଟ୍ ମିଳିଥିଲା। ଆରୁ ମୁଇଁ ସେଠି ଲଢ଼ି ବି ଥିଲି। ମୋତେ କଂଗ୍ରେସ ପାର୍ଟି ଅଣଦେଖା କରବାରୁ, ମୋତେ ଟିକେ ଇଏ ଲାଗବାରୁ ମୁଇଁ ବିଜେପିକୁ, ବିଜେପିରେ ସାମିଲ ହେବା ପାଇଁ ମନୋନୀତ କଲି। ଆଉ ମୁଇଁ ସାମିଲ ହେଇକିରି ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଜ୍ଞା, ଯେଉଁଟା ଚାଲିଛି ସେଇଟାକୁ ତ ଯେଉଁ କାମ ମାନେ ମାଆ ମାନଙ୍କର ଲାଗି ସୁବିଧା, ଇଏମାନଙ୍କର ଲାଗି ସୁବିଧା, ସେଇ ବିଷୟରେ ନେଇକିରି ମୁଇଁ କାମ କରିବି ବୋଲିକିରି ସେ ଆଶା ନେଇକିରି ମୁଇଁ ବିଜେପିରେ ପାଦ ଦେଇଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।